ମୋଦିଙ୍କ ସନ୍ନ୍ୟାସକୁ ନେଇ ବିରୋଧୀଙ୍କ ରାଜନୀତି। ରାଜନୀତି ମଇଦାନରୁ ଦୂରେଇ ଯିବେ କି ପ୍ରଧାନମନ୍ତ୍ରୀ? ମୋଦିଙ୍କ ସନ୍ନ୍ୟାସ ପରେ କ'ଣ ହେବ ବିଜେପିର ଅବସ୍ଥା? ସରିଲା ରାଜନୀତିରୁ ମୋଦିଙ୍କ ସମୟ। ଏବେ ରାଜନୀତିରୁ ଅବସର ନେଇପାରନ୍ତି ବିଜେପି ମୁଖିଆ। ସେପ୍ଟେମ୍ବର 17 ପରଠାରୁ ବଦଳିବ କି ମୋଦିଙ୍କ ଜୀବନର ଗତିପଥ? ରାଜନୀତି ଦୁନିଆରୁ ଦୂରେଇ ଯିବେ କି ଦେଶର ପ୍ରଧାନମନ୍ତ୍ରୀ? ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଜନୀତି ଜୀବନକୁ ନେଇ ଏଭଳି କିଛି ସବୁଠି କଥାବାର୍ତ୍ତା ଚାଲିଛି, କାହିଁକି ନା ଆଗାମୀ ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ ମୋଦି 75 ବର୍ଷରେ ପାଦ ଥାପିବାକୁ ଯାଉଛନ୍ତି। ଆଉ ଯାହାକୁ ନେଇ ବିରୋଧୀ ଏବେଠାରୁ ରାଜନୀତି କରିବା ଆରମ୍ଭ କଲେଣି। ନିୟମ ଅନୁଯାୟୀ ନେତାମାନେ 75 ବର୍ଷ ବୟସରେ ଅବସର ନେବା ଉଚିତ, ଯାହା ଆରଏସ୍ଏସ୍ ମୁଖିଆ ମୋହନ ଭଗବତ କହିଥିଲେ। ଆଉ ମୋହନ ଭଗବତଙ୍କ ଏହି କଥାକୁ କେତେ ଦୂର ମାନୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ମୋହନ କଥାକୁ ମୋଦି କେତେ ଦୂର ମାନିବେ, ତାହା ତ ସମୟ କହିବ। କାହିଁକି ନା ଯେଉଁ ଆରଏସ୍ଏସ୍ର ନୀତି ଆଦର୍ଶରେ ଅନୁପ୍ରାଣିତ ଶାସକ ଦଳ ବିଜେପି, ତାର ମୁଖିଆଙ୍କ କଥା ମଧ୍ୟ ବେଶ ଗୁରୁତ୍ୱ ବହନ କରେ। ତେଣୁ ତାଙ୍କ ନିର୍ଦ୍ଦେଶକୁ ଏଡ଼ାଇବା ବିଜେପି ପାଇଁ ଅସମ୍ଭବ। ସେପଟେ ମୋହନ ଭାଗବତଙ୍କ ଏହି ବାର୍ତ୍ତା ମୋଦିଙ୍କ ଆଡ଼କୁ ଇଙ୍ଗିତ କରାଯାଇଛି ବୋଲି ମଧ୍ୟ ବିରୋଧୀ ଦଳମାନେ ଦାବି କରି ରାଜନୀତି ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ନେତାମାନଙ୍କ କାନ୍ଧରେ 75 ବର୍ଷ ଉପଲକ୍ଷେ ଉତ୍ତରୀୟ ପଡ଼ିବା ମାତ୍ରେ ସେମାନେ ରାଜନୀତିରୁ ଅବସର ନେବା ଉଚିତ ବୋଲି ମୋହନ କହିଥିଲେ। ଅର୍ଥାତ୍ ମୋହନ ଭଗବତଙ୍କ କହିବା କଥା, ଯେତେବେଳେ ଜଣେ ନେତା 75 ବର୍ଷ ବୟସରେ ହୁଅନ୍ତି, ତାଙ୍କୁ ସାଲରେ ଘୋଡ଼ାଇ ଦିଆଯାଏ। କାରଣ ଏହାର ଅର୍ଥ ହେଉଛି ସେ ଏବେ ବୃଦ୍ଧ ହୋଇଗଲେ। ତେଣୁ ସେ ଆଉ ଦାୟିତ୍ୱରେ ନ ରହି ସବୁ ଦାୟିତ୍ୱ ଓ କ୍ଷମତା ଅନ୍ୟମାନଙ୍କୁ ହସ୍ତାନ୍ତର କରିବା ଉଚିତ, ଯାହା ବର୍ତ୍ତମାନ ସମୟରେ ବିରୋଧୀ ଦଳଙ୍କ ପାଇଁ ଅସ୍ତ୍ର ସାଜିଛି। ସବୁଠାରୁ ବଡ଼ କଥା ହେଉଛି, ନରେନ୍ଦ୍ର ମୋଦି 2014ରେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବା ସମୟରେ 75 ବର୍ଷର ଦ୍ୱାହି ଦେଇ ପୂର୍ବତନ ବିଜେପି ସଭାପତି ଲାଲକୃଷ୍ଣ ଆଡଭାନୀ ଓ ମୁରଲୀ ମନୋହର ଯୋଶୀଙ୍କୁ ମାର୍ଗଦର୍ଶନ ମଣ୍ଡଳୀରେ ଅନ୍ତର୍ଭୁକ୍ତ କରିଥିଲେ। ତେଣୁ ସମୟର ଚକ୍ର ଘୁରି ଘୁରି ଆସି ମୋଦିଙ୍କ ବେକରେ ଲାଗିପାରେ ବୋଲି ଚର୍ଚ୍ଚା ହେଉଛି। ଗତ ମାର୍ଚ୍ଚ ମାସରେ ନିଜର 11 ବର୍ଷର ପ୍ରଧାନମନ୍ତ୍ରୀ ଦାୟିତ୍ୱ ପୂରଣ କରିବା ସମୟରେ ପ୍ରଥମ ଥର ପାଇଁ ମୋଦି ନାଗପୁର ମୁଖ୍ୟାଳୟ ଯାଇଥିଲେ। ଆଉ ସେଠି କ'ଣ ଆଲୋଚନା ହୋଇଥିଲା, ତାହା ଏବେ ବଡ଼ ସସ୍ପେନ୍ସ। କିଛି ଦିନ ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହା ଅବସର ପରେ ବେଦ, ଉପନିଷଦ, ଜୈବିକ କୃଷି ଉପରେ ଧ୍ୟାନ ଦେବେ ବୋଲି ମନ୍ତବ୍ୟ ଦେଇଥିଲେ। ମୋହନ ଭଗବତ ଆହୁରି ମଧ୍ୟ ମୋଦିଙ୍କୁ ଇଙ୍ଗିତ କରି କହିଛନ୍ତି, ମଣିଷର ଲୋଭ ଯୋଗୁଁ ସମସ୍ୟା ଉପୁଜୁଛି। ମୁଁ ସବୁ କିଛି ଚାହୁଁଛି, ଅନ୍ୟମାନେ କିଛି ନ ପାଇଲେ ମଧ୍ୟ ଠିକ୍ ଅଛି। ଏପରି ସ୍ୱାର୍ଥପର ପ୍ରବୃତ୍ତି ବୃଦ୍ଧି ପାଉଛି, ଯାହା ମଣିଷର ଅନ୍ଧକାର ପାର୍ଶ୍ୱ ପରି। ଏହାକୁ ପରିବର୍ତ୍ତନ କରିବା ନିହାତି ଆବଶ୍ୟକ। ତେବେ ଏଠି ପ୍ରଶ୍ନ ଉଠୁଛି, କ'ଣ ସତରେ ନରେନ୍ଦ୍ର ମୋଦି ନିଜର 75 ବର୍ଷ ପୂରଣ ପରେ ରାଜନୀତିରୁ ସନ୍ନ୍ୟାସ ନେବେ ଆଉ ଯୁବପିଢ଼ିଙ୍କୁ ବାଟ ଛାଡ଼ିବେ? ତେବେ ଆଗକୁ ମୋଦି କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଅସ୍ମିତା ନ୍ୟୁଜ୍।